କହୁଛି ମୁଁ ପତିତ ନା କ'ଣ କହିବି ପତିତ ଭାବନା ଠାକୁର ପତିତ ଭାବନା ପତିତ ଭାବନା ମୁଁ ପତିତ ଜନ୍ମ ଆଗୁଛି ସର କ'ଣ ବୁଝିବା ଆଜ୍ଞା ପତିତ କାହିଁକି ପଡ଼ି ଗଛ ଆପଣ ପତିତ ହେଇଛି ମାନେ ତଳେ ପଡ଼ିଯାଇଛି ତଳେ ପଡ଼ିଯାଇଛି ବୋଲି ସେ ଆସିছে ଆମେ କ'ଣ କହୁଛେ ଠାକୁର ଏଇଠି ଆମେ ଏଇଠି ଅଛେ ଘର ଦ୍ୱାର ଭଲ ଅଛି ପିଲା ଛୁଆ ସ୍ତ୍ରୀ ପୁତ୍ର ସ୍ୱାମୀ ଆମ ପଇସା ପତ୍ର ଗାଡ଼ି ଘୋଡ଼ା ସବୁ ଅଛି ସବୁ ତ ଅଛି ଛୋଟ ତ ଅଛି କାହିଁକି ପଡ଼ିଯିବା ଭଲ ମଜାରେ ଅଛି ସମସ୍ତେ ଆନନ୍ଦରେ ଅଛେ ଆନନ୍ଦ ନୁହଁ ସୁଖରେ ଅଛି ଠିକ ଅଛି ସୁଖରେ ଅଛି ସୁଖଟା ଆନନ୍ଦ ନୁହଁ ସୁଖଟା ଅନେକ କିଛି ଦିନ ପାଇଁ ମିଳେ ଆନନ୍ଦ ଗୋଟେ କ'ଣ ଅଛି ବୋଲି ସୁଖ କହିଲେ ଅଛି ଭଲ ଘର ଅଛୁ ଭଲ ପଇସା ପାଉଛୁ ଭଲ ସ୍ୱାମୀ ଭଲ ସ୍ତ୍ରୀ ପାଇଯିବେ ଭଲ ଛୁଆ ପିଲା ପାଇଯିବେ ଭଲ ମାନୁଛନ୍ତି ଲୋକ ବଡ଼ ପୋଷ୍ଟରେ ଅଛୁ ଭାରି ଖୁସି ଲାଗୁଛି ଠାକୁର ତ ଅଛନ୍ତି ଠାକୁର ତ ଅଛନ୍ତି ଆଉ କ'ଣ ପୁରା ପତିତ ଆମେ ଠାକୁର ସୁନ୍ଦର ଗପ କହିଥିଲେ ବ୍ରହ୍ମାଣ୍ଡଗିରିରେ ବ୍ରହ୍ମାଣ୍ଡଗିରି ଯାଉଛି ଡଙ୍ଗା ପାରିବା ପାଇଁ ମାରେ ପାରି କରୁଛନ୍ତି ମା ପାରିବ କେଉଁଠୁ ନେଇକି ଆସିଛନ୍ତି ପାଣିକି ଆସିଲେ ରାତି ଯେ ପାଣିକି ଶୋଇଥିଲି କି ତାଙ୍କ ନିଦ ହେଲା ରାତିରେ ସେପଟେ କ'ଣ କହୁନ ନିଦ କ'ଣ କୁହ ମା ଗପ କହୁଛନ୍ତି ନିଜେ ସ୍ୱୟଂ ଜଗତଜନନୀ ମା ପାର୍ବତୀ ପାରୁ ହେଇକି ଆସିକି ଡଙ୍ଗା କହୁଛନ୍ତି ଗପଟା କହୁଛନ୍ତି କହିଲେ ନା ବ୍ରାହ୍ମଣ ଥିଲେ ନା ବ୍ରାହ୍ମଣୀ ଥିଲେ ତାର କ'ଣ ମନ ହେଲା ବ୍ରାହ୍ମଣଙ୍କର ସେ କହିଲେ ପିଲା ଛୁଆମାନେ ତାଙ୍କ ଅଜା ଘରକୁ ଯାଆନ୍ତୁ ତମେ ଯାଇକି ତମ ବାପ ଘରକୁ ଯାଅ ମୁଁ କିଛି ଦିନ ପରେ ମୋ ଶ୍ୱଶୁର ଘରକୁ ଯାଇ ବୁଝେଇଛି ମା ଗପ କହୁଛନ୍ତି ଯିଏ ଜଗତଜନନୀ ମହାମାୟା ପାଇଁ ଏ କହୁଛନ୍ତି ସେ ଗପଟା କହିଲେ ସେ ଗପଟା ଠାକୁର ଶୁଣାଉଛନ୍ତି ସେ କ'ଣ ଠାକୁର ଚମ୍ପି ପଡ଼ୁଛନ୍ତି ତା ନିଜ କଥା ମତେ କହିବ କ'ଣ ତମେ କହିଲ କୋଉ କଥା କହିଲ ସେ ବ୍ରାହ୍ମଣ କିଏ ସେ ବ୍ରାହ୍ମଣ କିଏ ସେ କହିକି ମତେ କୁହ ବୁଝିଲେ ରହିছে ପ୍ରକୃତରେ ବ୍ରାହ୍ମଣ ସିଏ ବ୍ରାହ୍ମଣୀ ମା ସଂସାର ଛୁଆ ପିଲାଯାକ ସବୁ ଯାକ ସମସ୍ତେ ଆସିଛନ୍ତି ବୁଲିବାକୁ ଆସିଥିଲେ ଅଜା ଘରକୁ ମାମୁଁ ଘରକୁ ଭାରି ଖୁସିରେ ଅଛନ୍ତି ପିଲେ ପାଖରେ ମା ଅଛି ଯାହା ଦେବା କଥା ଦେଇ ଦେଉଛନ୍ତି ସବୁ ଯାହା ଚାହିଁଲେ ଦେବେ ଭଗବାନ ଦେଇ ଦେଉଛନ୍ତି ଏଥିରେ ଛୁଆ ଆନନ୍ଦରେ ଅଛନ୍ତି ମା ଅଛନ୍ତି ପିଲାଙ୍କ ପାଖରେ ଆନନ୍ଦରେ ଅଛନ୍ତି ବାପା ଯେତେବେଳେ ଆସିଲେ ପିଲା ଛୁଆଙ୍କୁ ନବା ପାଇଁ ପୂଜା କରିବୁ ପଡ଼ିଯିବେ ଆମର ତ ଘର ହେଇଛି ଆଉ ତ ମଜା ଆମେ ପଡ଼ିଯିବା ଠାକୁର କହିଲେ ମନେ ପ୍ରିୟ ତେଣୁ ଏଇ ଆମେ ସମସ୍ତେ ସଂସାର ଅଛି ତାଙ୍କ ବିଶ୍ୱାସ ଜଗତଜନନୀ ମହାମାୟା ବୁଝିକି ରଖୁଛନ୍ତି ଆନନ୍ଦ ରଖୁଛନ୍ତି ସମସ୍ତିକି କିନ୍ତୁ ବାପା ଆସିଲେ ତାକୁ ନେବା ପାଇଁ ନିଜ ଲୋକ ଆସ ଯିବା ବୋଲି କେହି ଆଉ ଜୟଙ୍କର ଯିବାର ମନ କିନ୍ତୁ ଏ ଆନନ୍ଦଟା ନୁହଁ ଏଇଟା ନିରାନନ୍ଦ ସୁଖ ଏଇଟା କିଛି ଦିନ ରହିବ ତାପରେ ଚାଲିଯିବ କେତେ ଦିନ ଭୋଗ କରିବ ସଂସାର ଭୋଗ ପାଣିପାରି ଭୋଗ 100 ବର୍ଷ 100 ବର୍ଷ ହେଲା ତ ଲୋକ ତ ମାତ୍ର ପାଖରେ ଶୋଇଥିବେ ଚାମଚରେ ପାଣି ଦିଆହେଉଥିବ ଆଉ ରାସ୍ତା ଚୌକି ଦେଉଛି ବସେ ଚୌକି 60 ବର୍ଷ ପରେ ଘୋଷଣା ହବ 40 ବର୍ଷ ପରେ ଅଧିକା କରିଥିଲେ ଗଧ ଭଳିଆ ପଡ଼ିବ 60 ରୁ ଅଧିକା ବର୍ଷ ହେଲେ 80 ବର୍ଷରେ କୁକୁର ଭଳିଆ ଖାଲି ଉଠିବ ଏଇ ତ ମୁଁ ଶୁଣୁନଥିଲି ଭାବ ଏଇ ତମ କଥା ଶୁଣୁନଥିଲି 40 ରୁ 60 କଟିଲେ ଗଧ ଭଳିଆ ଖାଲି ଗଡ଼ୁଥିବ 80 ରୁ ଅଧିକା ନାଇଁ 80 ରୁ ଅଧିକା ବର୍ଷରେ ଶାଗୁଣା ଭଳିଆ ଜଳ ଜଳ ଅନେକ ଏଇ ତ ମୁଁ ଅନୁଭୂତି ଏ ହବ ସମସ୍ତଙ୍କ ଜୀବନ ଯୋଉ କହୁଛେ ଜୀବନ ଖୁସିରେ ଅଛି ଆମେ ମଣିଷ ଜୀବନ କାହିଁକି ମଣିଷ ଜାଣିପାରୁଛୁ ମାନେ ଜୀବନ ଜାଣିପାରୁନାହାନ୍ତି ତେଣୁ ଆମେ ପତିତ ମୁଁ ପତିତ ତୁମେ ତ ଠାକୁର ପତିତ ପାବନ ଆଉ ପତିତକୁ ପାବନ କରିବା ପାଇଁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଛି ପୁଅ ଭିତରେ ଜଣେ ପଡ଼ିଯାଇଛି ସେ ପୁଅ ଜଣେ ଉଠିବା ପାଇଁ ତା ଭିତରେ ଉପରୁ ଆସିବେ ତଳକୁ ନେବା ପାଇଁ ସେ ତାଙ୍କ ନିଜ ଲୋକ ତମେ ତା ସହ ମୁଁ ତା ସହ ଆଉ କ'ଣ ଯିବା ଏଇଠି ରହିବା ସିଏ ଯେ ଆସିଛନ୍ତି ଉଦ୍ଧାର କରି ତମକୁ ନେବା ପାଇଁ ତମକୁ ତାଙ୍କ ସାଙ୍ଗେ ହାତ ଧରିକି ତାକୁ ଉଠିବାକୁ ପଡ଼ିବ ତମ ଘର ପୁଅ ଭିତରେ ନୁହଁ କି ଯେ ଉଦ୍ଧାର କରିବାକୁ ଆସିଛନ୍ତି ତାଙ୍କ ଘର ପୁଅ ଭିତରେ ନୁହଁ ସଂସାରଟା ହେଉଛି କୋପ ଏପାଖେ ସଂସାର ଦୁର୍ଗମା ଗୁଡ଼ା ପତନ୍ତି ନରକାର ଯିଏ ନ ଦ୍ରୁତ ମିଳନ ବିଶ୍ୱ ତସ୍ମୈ ଶ୍ରୀ ଗୁରବେ ସେ ସେଇ ଉଦ୍ଦେଶ୍ୟ ଆସିଛନ୍ତି ଯିଏ ସ୍ୱୟଂ ଜଗତଗୁରୁ
ସେ ସ୍ୱୟଂ ଆସିକି ନିତ୍ୟଲୀଳା ସେ କରୁଛନ୍ତି ନିତ୍ୟ ପୁରୁଷ ହେଇକିରି ଆଜି ଏଠି ସଦ୍ଗୁରୁ ଉପରେ ଠାକୁର ହେଇକି ଆସୁଛନ୍ତି ଆମକୁ ଉଦ୍ଧାର କରିବା ପାଇଁ ସଦ୍ଗୁରୁଙ୍କ ସାଥିରେ ଜୀବ ଉଦ୍ଧାର ତେଣୁ ସେଥିପାଇଁ ସେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ଆମେ ହଉଛୁ ପତିତ ସେ ହଉଛି ପତିତ ପାବନ ଏ ଭକ୍ତଙ୍କ ରକ୍ଷା ତାଙ୍କ ସାଙ୍ଗେ ଆମକୁ ଯିବାକୁ ପଡ଼ିବ ନିଜ ଘରକୁ ସଂସାର ମାୟାରେ ପଡ଼ିକି ରହିଲେ ଆମେ ଯାଇପାରିବା ନାହିଁ ସେଇଟା ସେ କହିଲେ ପତିତ ବୋଲି ଆଜି ଆମେ ପ୍ରାର୍ଥନା କଲେ ଠାକୁର କହିଲେ ଯିବାକୁ ହେଲେ କଳିଯୁଗରେ ସଂଘ କର ସଂଘ ରଖନ୍ତୁ ଉଦ୍ଧାର ପାଇବ ସବୁ ଚାରିଟା ଯୁଗରେ ଚାରିଟା ଶକ୍ତି କାମ କରୁଛି ତୃତୀୟରେ ମନ୍ତ୍ର ଶକ୍ତି ମନ୍ତ୍ର ବଳରେ ରାବଣ ପୁଷ୍ପକ ଦାମରେ ଉଡ଼େଇ ଦେଇଥିଲା ତାକୁ ବସେଇକି ମନ୍ତ୍ର ବଳ ଓଥିରେ ଇଞ୍ଜିନ ନଥିଲା କି ଇଞ୍ଜିନ ନଥିଲା ତା ମନ୍ତ୍ର ବଳରେ ଦେଇଥିଲା ତୃତୀୟ ମନ୍ତ୍ର ଶକ୍ତି ଅପଶକ୍ତି କୃତ ଯୁଗରେ ସତ୍ୟ ଯୁଗରେ ତପସ୍ୟା ବଳରେ ସବୁ ହଉଥିଲା ତପ ବଳରେ ସବୁ ଅର୍ଚନ କରିଦେଇ ପଡ଼ୁଥିଲା ସାଧନ ସିଦ୍ଧି କରିଦେଇ ପଡ଼ୁଥିଲେ ତପ ବଳରେ ଗାଈ ଭିତରେ ଗୋଟେ ରଖିଦେଉଥିଲେ ଗାଈ ଗୋଟେ କାମ କରୁ ଏ ସବୁ ଦଉଥିଲେ ମୁନିମାନେ ସବୁ ତାଙ୍କ ଶକ୍ତିଟାକୁ ବଡ଼ କରୁଥିଲେ ଗୋଟେ ଗାଈ ଭିତରେ ଗାଭୀ ଭିତରେ ନନ୍ଦିନୀ କାମଧେନୁ ଏମାନେ ସବୁ ଥିଲେ ତାଙ୍କର ଯାହା ଦରକାର ସିଏ ଯୋଗାଇ ଦେଉଥିଲେ ଶକ୍ତି ସେ ଦେଇ ଦେଇଥିଲା ତାପରେ ଯୁଦ୍ଧ ଶକ୍ତି ଯୁଦ୍ଧରେ ହବ ମହାଭାରତ ଯୁଦ୍ଧ ହେଲା ତାପରେ ଶକ୍ତିଟା ଯୁଦ୍ଧରେ ରହିଲା ଯଦି ଯୁଦ୍ଧ ନ କରିବ ତାହେଲେ ଶକ୍ତି ପାଇବ ଯୁଦ୍ଧରେ ଯୁଦ୍ଧ ଶକ୍ତିଟା କାମ କରୁଥିଲା କଳି ଯୁଗରେ ସଂଘ ଶକ୍ତି ସଂଘ ଯଦି ଆମେ ନ କରିବା କଳି ଯୁଗରେ ଏଇ ଶକ୍ତି ଲାଭ କରିପାରିବେ ନାହିଁ ଶକ୍ତି ଆଧାର ସଂଘରେ ତେଣୁ ଠାକୁର ଆସିଲେ ପ୍ରଥମ ଦେଖିଲେ ଏଇ ଯୁଗରେ ଯଦି କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବାକୁ ହବ ତାହେଲେ ସଂଘ ସଂଘରେ ତାଙ୍କ ବନ୍ଧୁବାନ କର୍ତ୍ତା ତା ଝିଅକୁ ବାହାରୁ ତା ଯେତେବେଳେ ବନ୍ଧୁବାନ ଅଛି ସେ ଆଣି ଭାଇ ମୁଁ ତ ତିଆରି ମୁଁ ତ ଯାଆନ୍ତି ବାହାନ ତ ବାଜେନି ଗାଁରେ ପର୍ବପର୍ବାଣି ହେଲା ସମସ୍ତେ ଚାନ୍ଦା ଦିରେ ସବୁ ମିଶିଗଲେ କରିଦେଲେ ଏଠି ପିଠା ସଂଘ ଫିଲିଂ ଆସୁ ଶକ୍ତି କ'ଣ ଆସିବ ସଂଘ ଶକ୍ତିରେ ଅନ୍ୟ ଦିଗରେ କହି ହେଉଛି ମୁଁ ତାକୁ କେମିତି କରିବି ତାକୁ ସିଏ ମୋତେ ଏମିତି କହିଲା ସିଏ ମୋତେ ସେମିତି କହିଲା ସେ ସେମିତି କହିଲା ମୋ ଦଳକୁ ଯିବିନି ଏ ସଂଘର ଅବସ୍ଥା ଏଇଆ ଏ ସଂଘ ଶକ୍ତି ପ୍ରତି ଚାଲୁଥିଲା ସିଏ ମୋତେ ଏମିତି ଥିଲା ମୋର ସେ ସବୁ ଯିବି ନା ସଂଘ କ'ଣ ଭୁଲ କଲା ଜୀବ ସବୁ ଯାକ ଭୁଲ କଲା ଆମେ ଶାନ୍ତ ମାଡ଼ ଖାଇଲା କି ଦାନ୍ତ ଭାଙ୍ଗିଲା ମୁଖ୍ୟ ଭାଇ ଜୀବ ତ ଭୁଲ କଲା ଦାନ୍ତ କାହିଁ ଭାଙ୍ଗିଲା ସେ ଭାଇଟା ଭୁଲ କଲା ସବୁ ଭାଇ କେତେ ଦାନ୍ତ ହଉଛି ଭାଇଟି ଏସବୁ ବୁଝେଇକି କହିବେ ଆଲୋଚନା କରି ତା କଥା କଥା ତାକୁ ଏଇଠି ବାଟକୁ ଆଣିବ ସେତେବେଳେ ସବୁଟା ପାଇଁ ଭାବୁଛ ଆଜି ମାସେ ହେଲା ମୋର ଦର୍ଶନ ଆମ ଗାଁକୁ ଜିଲ୍ଲା ସଭା ଯାଜପୁରର ବସିଛନ୍ତି ସଭାପତି ସମ୍ପାଦକ ମାନେ ଅଛନ୍ତି ଆପଣଙ୍କର ଦୟାକରିକି ଏଇ ମାସେ ଗୋଟେ ସମୟ ରହିଲା ଠାକୁରଙ୍କ ନିମନ୍ତ୍ରଣ ଏବେ ହବ 3 ତାରିଖରେ ପ୍ରତ୍ୟେକ ସଂଘର ଶାଖା ସଂଘର ସଭାପତି ସମ୍ପାଦକ ଯିବେ ପୁରୀ ଠାକୁରଙ୍କୁ ନିମନ୍ତ୍ରଣ କରିବେ କେନ୍ଦ୍ର କୁଟୀରରେ ଆମେ ଠାକୁର ନିମନ୍ତ୍ରଣ କରୁଛୁ ସମସ୍ତେ ଯିବେ ବୋଲି ଆମେ ସମସ୍ତେ ଡାକିଛେ ତ ସବୁ ସଭାପତି ସମ୍ପାଦକ ଯାଇକି ନିମନ୍ତ୍ରଣ କରିବେ କୁଟୀରରେ କେନ୍ଦ୍ରରେ ଆଉ ତାପରେ କ'ଣ ଆପଣଙ୍କ ସଂଘର ଅବଦାନ ଇଏ ଜଣେଇବେ ସଂଘରେ ପକେଇ 2-3ଟା ପୂଜା ଅଛି ଏହା ଭିତରେ ବସିକିରି ଆପଣ କଣ୍ଟ୍ରିବ୍ୟୁସନ କ'ଣ ଆମ ସଂଘର ଗୋଟେ ଫର୍ଦ ଲେଖିଲେ ଆମେ ସଂଘରେ କରିବୁ ତାହେଲେ ସକ୍ସେସଫୁଲ ହବ ଏଇଟା ଆମେ ସକ୍ସେସଫୁଲ ହବା ସଂଘ ସକ୍ସେସଫୁଲ ହବ କୁହନ୍ତି ସେମାନେ ସକ୍ସେସ ହବ ସେ କହିଲେ କୃଷ୍ଣ କହିଲେ ତମେ ଆସି ଯୁଦ୍ଧ କର ଧନୁଧର ଅର୍ଜୁନ ଅର୍ଜୁନ ନଧରିଥିଲେ ଯୁଦ୍ଧ ହେଇନଥିଲା ସକ୍ସେସ ହେଇନଥିଲେ କିନ୍ତୁ ସିଏ କହିଲେ ତୁ ଧର ନିମିତ୍ତ ମାତ୍ର ହିଁ ଧର ତୁ ନିମିତ୍ତ ହିଁ ଧର ମାରିଲା ମାନେ ଯିଏ ମାରିବ ତୁ କ'ଣ କହୁଛୁ କରିବୁନି ଯୁଦ୍ଧ ଯୁଦ୍ଧ କରିବାକୁ ହବ ଅବଶ୍ୟ ଗାଣ୍ଡୀକୁ ଥୋଇଦେଲେ ନା ଯୁଦ୍ଧ କରିବିନି ମୋ ଭାଇ ବନ୍ଧୁ କୁଟୁମ୍ବ ପିତା ମାତା ଏ ସମସ୍ତେ ଅଛନ୍ତି ମୁଁ କାହାକୁ କ'ଣ କହିବି ଏଥିରେ କାହାକୁ ମାରିବିନି କହୁଛ ମାରିଦେବି କ'ଣ ଦରକାର ମୁଁ ବାହାରି ପଳେଇବି ବୋଧେ ଯୁଦ୍ଧ କରିବିନି ମୁଁ ଗୀତ ରହିବି ବୋଧେ ଏତେ ଦରକାର ନାହିଁ ଯୁଦ୍ଧ ତୁ କରିବୁ ତୁ କ'ଣ କରିବୁନି ତୁ ତାର କରିବି ତୁ ସୂର୍ଯ୍ୟ ବୁଣିମୁଣି ଯାଇଥିଲୁ ଯେତେବେଳେ ବନବାସ କରୁଥିଲୁ ସୂର୍ଯ୍ୟ ବୁଣିମୁଣି ଯାଇଥିଲୁ ମନେ କେତେ 12 ବର୍ଷ ବନବାସ ଗଲ ଗୋଟେ ବର୍ଷ କ'ଣ ଅଜ୍ଞାତବାସ ଅଛି ସେଥିରେ ପୁଣି ଆଉ ସେଥିରେ ତମ କରି ତୁ ସୂର୍ଯ୍ୟ ବୁଣିକି ଯାଇଥିଲୁ ଆଜି ମୁଁ ବୁଣି ଯାଉଛି ରାଜ୍ୟ ହରଉଛି ଯାଉଛୁ ଆମେ ବଣକୁ ଯୋଉଦିନ ଫେରିକି ସୋରିଷରେ ଯେମିତି ବୁଣିଛି ଏଭଳିଆ ସୋରିଷରେ ବୁଣିଲା ଭଳିଆ ଆମ ସରରେ ଛାଇ ଦେଇଛି ପର୍ବକୁ ଆଜି ଯୁଦ୍ଧ କ୍ଷେତ୍ରରେ ଏମିତି କାହିଁ ଗୋଟେ ଭାବ ଅଛି ନା ତୁ କରିବୁ ଆମ ସଂଘ ସେମାନେ କରିବେ କିନ୍ତୁ ଯୋଉ ସଂଘ ଗୁଡାକ କର୍ମକର୍ତ୍ତା ହେଲେ ଆମେ ବି କରୁନାହାନ୍ତି ଏଥିରେ ଉଦ୍ବୁଦ୍ଧିତ ହବ ସଂଘଟା ସେଇ କ୍ଷେତ୍ରଟି ରଖୁନାହାନ୍ତି ଗୋଟେ ଉଦ୍ବୋଧନ କ୍ଷେତ୍ର ହିଁ ରହୁଛି କାହିଁକି ସଂଘ କଥା କହୁଛି ସଂଘର ଆସି କହୁଛ ଏଥିରେ ବେଶୀ ତତ୍ତ୍ୱ କଥା ନ କହିକି ସଂଘର ଗଠନାତ୍ମକ ଢେଉଟା ବେଶୀ କହୁଛେ
ସମସ୍ତେ ପଠିତ ସମସ୍ତେ ତତ୍ତ୍ୱ କହିଲେ ସମସ୍ତେ କହିବେ ଲେଖିଦେବେ ବହି ଗୋଟେ ବହି ଲେଖିଦେବେ ସଦାଚାର କଣ ବହୁରେ ଲେଖିଦେବେ କଣ ରାମମୂର୍ତ୍ତ ସଚେତନ ଉପକାରିତା ସମସ୍ତେ କହିବେ ସାତ୍ବିକ ଆହାରର କଣ ଉପକାର ସମସ୍ତେ କହିବେ କିଏ କହିବେନି କି କିଏ କହୁଛ କିଏ ସାତ୍ବିକ ଆହାରରେ ବଢିଆ ଲେଖେ ସୁସ୍ୱାଦ ସୁସ୍ଥ ରହେ ଏମିତି ହୁଏ ସେ ପଶୁ ପକ୍ଷୀ ଆଇଁଷ ଖାଇଲେ ବଡ ମାଛ ବୋଲି ଜୀବ ହତ୍ୟା ହରଣ କରନ୍ତି ସେଥିପାଇଁ ଆଇଁଷଟା କିନ୍ତୁ ଖାଏ ମୁଁ କହି ଭାଇ ବଢିଆ ଲାଗେ କି ଭକ୍ତମାନେ ଥରେ ଯାଇକି ରୋଷେଇ ସେଠି ଖାଏ ଅଭ୍ୟାସ ଅଛି ଆଇଁଷ ଖାଇଲେ ଗୋଟେ ବଢିଆ ଝୋଳଟା ବଢିଆ ହେଇଥିଲା କୁକୁଡ଼ା ଝୋଳ ହେଇଥିଲା ଆଉ ସେ କହୁଛି ଭାଇ ଠାକୁରଙ୍କ କୃପାର ଝୋଳଟା ବଢିଆ ହେଇଥିଲା ନ କହୁଛି କୃପାକୁ କେହି ଠାକୁର ପୁଣି କୃପା ତା ପାଟୁ ବାହାରିବୁ ସେ କଣ କରିବ ସବୁଠି କୃପା ଆଜ୍ଞା ମାଇକ ଦେବେ ମାଇକ ପାଞ୍ଚଟା ଆଙ୍ଗୁଠି କରା 1 2 3 4 5 ଏ ନହେଲେ ମୁଠା ହବନି ପାଞ୍ଚଟା ଆଙ୍ଗୁଠି ମିଶିଲେ ମୁଠା ହବ ନା 3ଟା ଆଙ୍ଗୁଠି ମୁଠା ହବ